Hello YouTube family, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ବ୍ୟୁଟିଫୁଲ୍ ସା ମର୍ଣ୍ଣିଂ ଆପଣମାନଙ୍କ ସହିତ। ତ ମୋର ବର୍ତ୍ତମାନ ଆଜି ମର୍ଣ୍ଣିଂ ହେଇଯାଇଛି। ମୋର ହଲିଡ଼େ ଥିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ମୋ ଡେଟା ସ୍ପେଣ୍ଡ କରିବି। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ସା ବ୍ଲଗ୍ ନେଇକି ଆସିଯାଇଛି। ତ ମୋର ଡେ ଷ୍ଟାର୍ଟ ହେଇଯାଇଛି ବେଡ଼୍ କ୍ଲିନ୍ କରିବାରୁ। ତ ଦେଖିପାରୁଥିବେ, ମୁଁ ବହୁତ ଭଲସେ ବେଡ଼୍ କ୍ଲିନ୍ କରିଦେଲି। ଦେନ୍ ମୋର ୟୁଜୁଆଲ୍ ରୁଟିନ୍, ଯେଉଁଟା ଡେଲି ଆପଣମାନେ ବି କରୁଛନ୍ତି, ଲାଇକ୍ ମୁଁ ମୋର ବ୍ରସ୍ କଲି ନିଜକୁ ଫ୍ରେଶ୍ ଫିଲ୍ କରିବା ପାଇଁ ଆଣ୍ଡ ଫେସ୍ ୱାଶ୍ କଲି, ତାକି ମୁଁ ୟୁଜୁଆଲି ପ୍ରିଫର୍ କରେ ମର୍ଣ୍ଣିଂରେ ଉଠିକି ଫେସ୍ ୱାଶ୍ କରିବା, ତାକି ଟିକେ ହେଲ୍ଦି ଫିଲ୍ ହୁଏ ସ୍କିନ୍। ଆଣ୍ଡ ଯେତେବେଳେ ମୋତେ ଟାଇମ୍ ମିଳେ, ମୁଁ ନିଜକୁ ଟାଇମ୍ ସଫିସିଏଣ୍ଟ ଦିଏ, ତ ଲେଜି ହୁଏନି। ଆଣ୍ଡ ନିଜକୁ ଟାଇମ୍ ଦେବାଟା is a good thing. ତ ବର୍ତ୍ତମାନ ମୋର ଫ୍ରେଶ୍ ସରିଯାଇଛି ହେବା। ଆଣ୍ଡ ମୁଁ ବେସିକାଲି ୱିଣ୍ଟରରେ ବି ଥଣ୍ଡା ପାଣି ପ୍ରିଫର୍ କରେ, ତାକି ସେଇଟା ସ୍କିନ୍ ପାଇଁ ବହୁତ ହି ଭଲ। ତ ମୋର ବର୍ତ୍ତମାନ ସରିଯାଇଛି ମର୍ଣ୍ଣିଂ ରୁଟିନ୍। ତ ମୁଁ ବର୍ତ୍ତମାନ ଟିକେ ସ୍କିନ୍ କେୟାର୍ କରିଦେବି ମୋ ସ୍କିନ୍କୁ ହେଲ୍ଦି ରଖିବା ପାଇଁ। ତ ଟାଇମ୍ ଅଛି, ତ ଟାଇମ୍ ନିଜ ଉପରେ ଇନଭେଷ୍ଟ କରନ୍ତୁ। Don't waste your time for someone. ତ ନିଜକୁ ଯେତେ ବ୍ୟୁଟିଫୁଲ୍ କରିପାରିବେ, କରନ୍ତୁ। ତ ମୁଁ ବର୍ତ୍ତମାନ ଫେସ୍ ସେରମ୍, ଟୋନର୍, ଏଇସବୁରୁ ନର୍ମାଲ୍ ମିନିମାଲ୍ ପ୍ରଡ଼କ୍ଟ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଆଭେଲେବଲ୍ ଥିବ। ତ ଆପଣମାନେ ୟୁଜୁଆଲି ଫେସ୍ ୱାଶ୍ କରନ୍ତୁ, ଫେସ୍କୁ ଡ୍ରାଏ ରଖନ୍ତୁନି, କିଛି ଗୋଟେ ସେଥିରେ ଲଗାନ୍ତୁ, ତାକି ଫେସ୍ ଟିକେ ହେଲ୍ଦି ଫିଲ୍ ହେବ ଆଣ୍ଡ ଆପଣଙ୍କୁ ବି ବହୁତ ଭଲ ଏନର୍ଜେଟିକ୍ ଫିଲ୍ ହେବ। ନିଜେ ଯେତେବେଳେ ଭଲ ଦେଖାଯିବେ ନା, ନିଜକୁ ବହୁତ ଭଲ ଫିଲ୍ ହୁଏ। ତ ବର୍ତ୍ତମାନ ମୋର ମର୍ଣ୍ଣିଂ ପୁରା ଫ୍ରେଶ୍ ଫ୍ରେଶ୍ ଷ୍ଟାର୍ଟ ହେଇଯାଇଛି। ଦେନ୍ ଆମେ ଚାଲନ୍ତୁ କିଛି କାମ ଷ୍ଟାର୍ଟ କରିବା। ତ ମୁଁ ଟିକେ କୋକୋନଟ୍ ୱାଟର୍ରୁ ମୋର ଡେ ଷ୍ଟାର୍ଟ କରିବାକୁ ଚାହୁଁଥିଲି ନିଜକୁ ହାଇଡ୍ରେଟ୍ ରଖିବା ପାଇଁ। ଆଣ୍ଡ ବର୍ତ୍ତମାନ ଆମେ କରିବା ଚାଏ। ତ ୱିଦାଉଟ୍ ଚାଏ ମୋ ମର୍ଣ୍ଣିଂ ତ ଷ୍ଟାର୍ଟ ହିଁ ହୁଏନି। ଘରେ ଥିଲେ ମାମା ଚାଏ ବନେଇକି ଦେଇଦିଏ, ବଟ୍ ଏଇଠି ନିଜ କରିବାକୁ ପଡ଼େ। ବହୁତ ହି ଡିଫିକଲ୍ଟ ଲାଇଫ୍ ଚାଲିଛି ଏବେ, କଜ୍ ଏକା ରହିବା is not that easy. ସବୁକିଛି ନିଜେ କରିବାକୁ ପଡ଼େ ଆଉ କିଛି ଅପସନ୍ ବି ନାହିଁ ଆପଣଙ୍କ ପାଖରେ, କରିବାକୁ ହିଁ ପଡ଼ିବ। It's okay, this is life. ତ ଚାଏ ଅଲମୋଷ୍ଟ ମୁଁ ବନେଇ ସାରିଛି। ବହୁତ ସିମ୍ପଲ୍ ସା ଚାଏ, ନର୍ମାଲ୍ ଆପଣମାନେ ଯେମିତି ୟୁଜ୍ କରନ୍ତି, ପିଅନ୍ତି, ସେଇ ଟାଇପ୍ର। ତ ବର୍ତ୍ତମାନ ମୋ ଚାଏ ବନୁଛି, ସେଇ ଭିତରେ ଆମେ ଚାଲନ୍ତୁ ଟିକେ ଘର କ୍ଲିନ୍ କରିଦେବା, କଜ୍ ମୋ ପାଖରେ ଆଜି ଟାଇମ୍ ଅଛି। ୟୁଜୁଆଲି ଅଫିସ୍ ପଳାଏ, ତ ଟାଇମ୍ ମିଳେନି ରୁମ୍ କ୍ଲିନ୍ କରିବା ପାଇଁ। ତ ଆଜି ମୋ ପାଖରେ ଯେହେତୁ ଟାଇମ୍ ଅଛି, ଆମେ ରୁମ୍କୁ ବହୁତ ଭଲସେ କ୍ଲିନ୍ କରିଦେବା। ତ ଆପଣ ଦେଖିପାରୁଥିବେ ମୋର କ୍ୟୁଟ୍ ସା ଟେଡ଼ି ବିୟର୍। ତ ୟା, ମୋର ଛୋଟୁ ସା ଘର, ଛୋଟୁ ସା ଟେଡ଼ି ବିୟର୍। ଆଣ୍ଡ ହଁ, ଯେହେତୁ ମୁଁ ଗୋଟେ 2 ବିଏଚ୍କେ ନେଇକି ରହୁଛି, ମୋତେ ଡେଲି ରୁମ୍ କ୍ଲିନ୍ କରିବା ବହୁତ ଡିଫିକଲ୍ଟ ହୁଏ। ତ ମୁଁ ୱିକେଣ୍ଡରେ ପ୍ରିଫର୍ କରେ। ସାଟର୍ଡ଼େ, ସଣ୍ଡେ ମୁଁ ୟୁଜୁଆଲି ରୁମ୍କୁ ବହୁତ ଭଲସେ କ୍ଲିନ୍ କରେ, ପୁରା ସଫା କରେ। ତ ଆଜି ମୋ ପାଖରେ ଯେହେତୁ ଅଫ୍ ଥିଲା, ମୁଁ ଭାବିଲି ରୁମ୍କୁ ଟିକେ ଟାଇମ୍ ଦେବି, ଲାଇକ୍ ରୁମ୍କୁ ଟିକେ ଭଲସେ କ୍ଲିନ୍ କରିଦେବି। ଆଉ ଦେଖିପାରୁଥିବେ, ଆମେ ଝିଅମାନେ ଏଇଟା କରିବା ପାଇଁ ହିଁ ପଡ଼େ। ତମେ ଯେତେ ବି ସୁନ୍ଦର ହେଇଯାଅ, ଯେତେ ବି ନେଲ୍ ଏକ୍ସଟେନସନ୍ କରିଦିଅ, ବଟ୍ ତୁମକୁ ଆଟ୍ the end ବାସନ ସଫା କରିବାକୁ ହିଁ ପଡ଼ିବ। ତ କାଲି ରାତିରୁ ବହୁତ ସାରା ବାସନ ପଡ଼ିଥିଲା। ମୁଁ ଟାୟାର୍ଡ଼ ହେଇକି ଅଫିସରୁ ଆସିକି ଶୋଇଯାଇଥିଲି। ତ ଆଜି ମର୍ଣ୍ଣିଂରୁ ମୋତେ ଫାର୍ଷ୍ଟ ଏଇସବୁ କ୍ଲିନ୍ କରିବାକୁ ପଡ଼ିଲା, କଜ୍ ଏତେ ଟାଇମ୍ ରହିଲେ ବି ତା ସ୍ମେଲ୍ ଆସେ ନା, ତ ମୁଁ ସଫା କରିଦିଏ ମର୍ଣ୍ଣିଂରେ ଉଠୁ ଉଠୁ ହିଁ। ତ ବର୍ତ୍ତମାନ ବାସନ ମଜା ସରିଯାଇଛି। ଆପଣ ଦେଖୁଥିବେ, ଯେତେ ଫ୍ୟାନ୍ସି ଲାଇଫ୍ ଦେଖାଯାଉଛି ନା, ଲାଇଫ୍ ଏତେ ଫ୍ୟାନ୍ସି ନଥାଏ। ତ ବାହାରେ ରହିବାଟା it's not that easy, ବହୁତ ହି ଡିଫିକଲ୍ଟ। ତ ବର୍ତ୍ତମାନ ମୋ ଚାଏ ବନିଯାଇଛି। ଯେହେତୁ ମୁଁ ଏକା ରହୁଛି, ତ ମୋତେ ଏକା ହିଁ ପିଇବାକୁ ପଡ଼ିବ, ତ ଆଉ କିଛି ଅପସନ୍ ନାହିଁ। ମୋ ଡେର ହାଫ୍ ଡେ ମୁଁ ଆପଣମାନଙ୍କ ସହିତ ସ୍ପେଣ୍ଡ କରିଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ ନେଟଫ୍ଲିକ୍ସରେ ମୁଭି ଦେଖିବା।